ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 2, ଶ୍ଲୋକ 35 ଓ 36। ଭୟାଦୃଣ ଦୁପରତମ ମଂସ୍ୟନ୍ତେ ତ୍ୱಂ ମହାରଥଃ ଯେସାಂ ଚ ତ୍ୱಂ ବହୁମତ ଭୂତ୍ୱା ଯେତ୍ସେସି ଲାଘବମ୍। ଏହି ଶ୍ଲୋକରେ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ଜଣେ କ୍ଷତ୍ରିୟ। ତୁମର ଆଗରୁ ଏତେ ବଡ଼ ନାଁ ଅଛି ଯେ ଅର୍ଜୁନ ଗୋଟିଏ ଏତେ ବଡ଼ ଧନୁର୍ଦ୍ଧର, ଯେଉଁମାନଙ୍କ ଦୃଷ୍ଟିରେ ତୁମେ ବିଶେଷ ରୂପେ ସମ୍ମାନିତ ହୋଇସାରିଛ। ଅର୍ଥାତ୍ ଯେଉଁମାନେ ତୁମକୁ ଆଗରୁ ସମ୍ମାନ କରୁଛନ୍ତି, ସମ୍ମାନ ଦେଇସାରିଛନ୍ତି ତୁମ କ୍ଷତ୍ରିୟ ଗୁଣକୁ ନେଇକରି, ତୁମର ଧନୁର୍ବିଦ୍ୟାକୁ ନେଇକରି, ସେମାନଙ୍କ ଦୃଷ୍ଟିରେ ବର୍ତ୍ତମାନ ହୀନ ହୋଇଯିବ ଯଦି ତୁମେ ଏହି ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ନ କରିବ। ସେହି ମହାରଥୀମାନେ ମନେ କରିବେ ଯେ ତୁମେ ଭୟଭୀତ ହୋଇ ଯୁଦ୍ଧରୁ ଓହରିଗଲ। ଅବାଚ୍ୟ ବାଦାଂଶ ବହୁନ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତ ସ୍ତବ ସାମର୍ଥ୍ୟମ ତତୋ ଦୁଃଖତରମ ନୁ କିମ୍। ଏହି ଶ୍ଲୋକରେ କୁହାଯାଇଛି ଯେ ହେ ଅର୍ଜୁନ, ତୁମର ଶତ୍ରୁମାନେ ତୁମ ସାମର୍ଥ୍ୟକୁ ନିନ୍ଦା କରିବେ, ଯେ ସେମାନେ କହିବେ, ଅର୍ଜୁନ ଏତେ ବଡ଼ ଧନୁର୍ଦ୍ଧର ଥିଲା, କିପରି ଯୁଦ୍ଧରୁ ଓହରିଗଲା? ତୁମକୁ ବହୁ ଅକଥ୍ୟ ବଚନ ମଧ୍ୟ କହିବେ। ତାଠାରୁ ବଳି ଦୁଃଖର ବିଷୟ ଆଉ କ'ଣ ହୋଇପାରିବ ଗୋଟେ କ୍ଷତ୍ରିୟ ଆଉ ସୁନାମ ଧନ୍ୟ ଧନୁର୍ଦ୍ଧର ପାଇଁ? ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।